ଆପଣ କୁଆଡ଼େ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି କି କଥା ହେବେ କୁହନ୍ତୁ? ନାଇଁ ତମକୁ କୃତଜ୍ଞତା ଜଣାଏ ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ସେଇଥିପାଇଁ ଡାକ୍ତର ବାବୁଙ୍କୁ ଅନୁରୋଧ କଲି ଆଉ କିଛି ନାହିଁ। ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଆଗ୍ରହ ଥିଲା କିନ୍ତୁ ଚୁକ୍ତି ଅନୁସାରେ ନୀରବ ଥିଲେ। ଆଚ୍ଛା ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା? ଯେମିତି ଆପଣଙ୍କର ମୋ ବିଷୟରେ ଜାଣିବାକୁ ଆଗ୍ରହ ଥିଲା ଠିକ୍ ସେମିତି ଆଗ୍ରହ କେମିତି ହେବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତର ସୃଷ୍ଟି ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ଆପଣ କୁହନ୍ତୁ ପିଲାଟିକି ଜନ୍ମ ଦେଲା ପରେ ପିଲାଟିକୁ ମୋ ପାଖରୁ ଛଡ଼େଇ ଦିଆଗଲା। ଗୋଟେ ମାଆର ମନ କ'ଣ କାନ୍ଦି ଉଠିବନି? ସେ କ'ଣ ଜାଣିବାକୁ ଚାହିଁବନି ଯେ ସେ ପିଲାର ବାପା ମା କିଏ ବୋଲି? ହଁ ତମେ ଠିକ କହୁଛ। ସତରେ ତମେ ନିଜେ କଷ୍ଟ ସହି ଆମକୁ ବାପା ମାଆଙ୍କର ଯୋଉ ସୌଭାଗ୍ୟ ଦେଇଛ ତମେ ମୋର ସବୁଦିନ ପାଇଁ ମନେ ରଖିବ। କ'ଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡ଼ା ଦେଇ ଅର୍ଥ ନେଇଛି ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ ବରଂ ଭୁଲି ଯିବାଟା ଆପଣଙ୍କ ପକ୍ଷେ ଉଚିତ ହବ। ନାଇଁ ମୁଁ କ'ଣ କହୁଥିଲି କି ଜଣେ ବିବାହିତା ନାରୀ ଯାହାର ମା ହେବାର କ୍ଷମତା ଥିବ କେବଳ ସେହି ସର୍ଭେ ପଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ଯାହା ରଖିଥିଲି ତମ ହାତରେ ତ ସନ୍ତାନ ତାମାନେ ତମେ କ'ଣ? ନାଇଁ ବାବୁ ମୁଁ ବିଧବା ନୁହେଁ, ମୋ ସ୍ୱାମୀ ଅଛନ୍ତି ମାତ୍ର ମୁଁ ହତଭାଗିନୀ ସ୍ୱାମୀ ପରିତ୍ୟକ୍ତା। କିନ୍ତୁ କାହିଁକି ତମର ଅପରାଧ? ସଂସାର କରିବାର ମତୁଆଲା ନିଶାରେ ଯେତେବେଳେ ମୁଁ ଗର୍ଭବତୀ ଥିଲି ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କହି ମୋତେ ଚରିତ୍ରହୀନର ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ। ହେଲେ ତମ ପେଟରେ ସେ ଛୁଆଟା? ପିଲାଟିକି ଜନ୍ମ ଦେଇ ତାରି ଆଶ୍ରୟରେ ବଞ୍ଚିବାକୁ ବହୁତ ଇଚ୍ଛା କରିଥିଲି ହେଲେ ବିଧାତା ଦାଉ ସାଜିଲା ଏକ ନର ରାକ୍ଷସ ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ ମୋ ପେଟକୁ ଗୋଇଠା ମାରି ମାରି ମୋ ପିଲାଟାକୁ ନଷ୍ଟ କରିଦେଲା। ସବୁଆଡ଼େ ମୁଁ ଅସହାୟ ହେଇଗଲି କେବଳ ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ଆଜି ମୋର ଏ ସରକେଟରେ ମଦର ଭୂମିକା। ବହୁତ ଜର୍ଜରିତ ମୋ ଷ୍ଟୋରି। ହେଲେ ତମେ ଏତେ ସବୁ ନିରବରେ ସହିଗଲ କେମିତି? ଆଇନର ଆଶ୍ରୟ ନେଲନି? କ'ଣ ଲାଭ ମିଳିବ ବାବୁ? ପୋଡ଼ିଗଲା ତରକାରୀ କ'ଣ ଆଉ ସ୍ୱାଦ ଥାଏ? ତା ଛଡ଼ା ଆମେ କରିବ ସେ ବହୁତ ଧନୀ। ଆଇନର ଆଶ୍ରୟ ନେଇଥିଲେ ମୋ ସ୍ୱାମୀଙ୍କ ମାନ ସମ୍ମାନ ତଳେ ପଡ଼ି ଯାଇନଥାନ୍ତା। ହେଲେ ସେ ତମ ପ୍ରତି ଅଭିଯାନ କରିଛନ୍ତି? କରନ୍ତୁ ସ୍ୱାମୀକୁ ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମୋତେ ପଛେ ଯେତେ କଷ୍ଟ ଯନ୍ତ୍ରଣା ଦିଅନ୍ତୁ କିନ୍ତୁ ମୋ ସ୍ୱାମୀ ସବୁବେଳେ ଖୁସିରେ ରୁହନ୍ତୁ ତାହିଁ ତ ମୋ ତପସ୍ୟାର ଫଳ। ଶାସ୍ତ୍ରରେ ଅଛି ସ୍ୱାମୀ ନିନ୍ଦା ନରକେ ବାସ। ମୁଁ ପଛେ ରାସ୍ତାରେ କୋଉଠି ପଡ଼ି ମରିଯାଏ ହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ କରିପାରେ। ତମେ ତ ଚାହିଁଥିଲେ ଆଉ ବିବାହ କରିପାରିଥାନ୍ତ। ହଁ ବିବାହ କରିପାରିଥାନ୍ତି। ମୋର ଅବସ୍ଥା ଦେଖି ବହୁତ ଭଲ ମଣିଷ ମୋତେ ପ୍ରସ୍ତାବ ଦେଇଛନ୍ତି ମାତ୍ର ମୁଁ ତ ସେମାନଙ୍କ ପ୍ରସ୍ତାବ ଗ୍ରହଣ କରିପାରିନି କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ ନା ଅଛି ଉତ୍କଣ୍ଠା। ତାମାନେ ତମେ ବିବାହ କରିବନି? ଭବିଷ୍ୟତକୁ କିଏ ଦେଖିଛି ବାବୁ କିନ୍ତୁ ବର୍ତ୍ତମାନକୁ ନେଇ ମୁଁ ଏତିକି କହିବି ମୁଁ ଯଦି ରାସ୍ତାରେ କୋଉଠି ପଡ଼ି ମରିଯାଆନ୍ତି ତାହେଲେ ମୋତେ ବହୁତ ଶାନ୍ତି ମିଳନ୍ତା। ଏମିତି କଥା ମନେ ରାଣିବା ଦୁଃଖ ଛାଡ଼ ସେ କଥା। ଆଚ୍ଛା ତମ ପରିତ୍ୟକ୍ତ ସ୍ୱାମୀ ସିଏ ଯଦି ଭବିଷ୍ୟତରେ ତାଙ୍କ ଭୁଲ ବୁଝିପାରି ପୁଣି ଥରେ ତମକୁ ତାଙ୍କ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି? ଏମିତି ପ୍ରସ୍ତାବ ଆପଣ ମୋତେ ଦିଅନ୍ତୁନି। ସେ ତ ମୋତେ ଡିଭୋର୍ସ ଦେଇ ଆଉ ଜଣେ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କ'ଣ ଦରକାର ଯେ ପରିତ୍ୟକ୍ତା ପତ୍ନୀକୁ ନେଇ ରକ୍ଷିତା କରି ରଖିବେ? ମୋର ପୁଣି ଲଜ୍ଜା ଆତ୍ମସମ୍ମାନ କିଛି ଅଛି ନା ନାହିଁ? ହଁ ଠିକ ଅଛି। ବାବୁ ମୁଁ ତ ଆପଣଙ୍କୁ ମୋ ବିଷୟରେ ସବୁ କଥା କହିସାରିଛି। ମୁଁ ଏଥର ଯାଉଛି। ଠିଆ ହୁଅ। ମୋ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲ ପରା ଜାଣିବନି? ଅଧିକ ଜାଣିବା ଆବଶ୍ୟକ ନାହିଁ। ଯେତିକି ଜାଣିଲି ସେତିକି ମୋ ପାଇଁ ଯଥେଷ୍ଟ। ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ କିଛି କହିନି। କହିବା କ'ଣ ଦରକାର? ଅନୁଭବ କରିବାର ଶକ୍ତି କ'ଣ ମୋର ନାହିଁ? ସ୍ୱାମୀ ପରିତ୍ୟକ୍ତା ହେଲି ବୋଲି ମନ
ତାହେଲେ ମୋ ବିଷୟରେ କ'ଣ ଅନୁଭବ କଲେ? ଆପଣ ଜଣେ ସୁନ୍ଦର ମଣିଷ, ମନ ହୃଦୟ ନିର୍ମଳ, ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ଭିତରେ ନାହିଁ, ଯେଉଁଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଯାଉଛି ବାବୁ। ଆଉ ଟିକେ ରୁହ। ଆଉ ପୁଣି କ'ଣ ବାବୁ? ନାଇଁ, ଏତିକି ସମୟ କଥା ଭାବିଥିଲେ ତମ କଣ୍ଠସ୍ୱର କାହିଁକି ମୋତେ ଟିକେ ଚିହ୍ନା ଚିହ୍ନା ଲାଗିଲା। ବିଶ୍ୱାସ କରି ଯେମିତି ଲାଗିଲା ତମେ ମୋର ଅତି ପରିଚିତ। ବାବୁ, ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାହିଁ ଆପଣଙ୍କ କଣ୍ଠସ୍ୱର ତ ମୋତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ କୋଉଠି ଦେଖା ହେଇଛି ବୋଲି ସେମିତି ଧାରଣା ତ କାହିଁ ମୋ ମନକୁ ଆସୁନି। ନାଇଁ ଯଦି ତମେ ଖରାପ ନ ଭାବିବ ତାହେଲେ ବସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ। ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି। କିନ୍ତୁ କାହିଁକି? ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା। ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଚାହୁଁଛି ତମେ ଆପତ୍ତି କରୁଛ କ'ଣ ପାଇଁ? ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିଲା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ, ଆଉ ଠିକଣା ଜାଣି ସାରିଲା ପରେ ଗୋଟିଏ ମାଆର ମନଟା ବିକଳ ହେଇ ଉଠିବ ତା ଛୁଆଟାକୁ ଦେଖିବାକୁ, ତାକୁ ଟିକେ କୋଳରେ ଧରିକି ଅନ୍ନ କରିବା। ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ? ବାବୁ, କାହିଁକି ଆପଣ ଶୋଇଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦର୍ଶନ ସହିପାରିବେନି, ଉଭୟକୁ କଷ୍ଟ ହବ। କିଛି ହବନି, ମୋ ଉପରେ ଭରସା ରଖ। ଭରସାର ସେତୁ ମଧ୍ୟ ଭୁଷୁଡ଼ି ଯିବା ପରେ ଆପଣ ମୋତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି। ପ୍ଲିଜ୍ ମନା କରନି। ତମ ମୁହଁ ଦେଖିବା ପାଇଁ ତମେ ଯଦି ଅଧିକ ଅର୍ଥ ଦାବି କରିବ ମୁଁ ଦାବି ଦେବା ପାଇଁ ପ୍ରସ୍ତୁତ ଅଛି। ଛି ବାବୁ ଛି, ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା। ତମେ କହୁଛ ଏତିକି ସମୟ କଥା ଭିତରେ ଆମର କିଛି ଆନ୍ତରିକତା ନଥିଲା, ବାବୁ, ଆମର କିଛି ବି ନିଜର ପଡ଼ିଆ ନଥିଲା। କୁହ, ଉତ୍ତର ଦିଅ। ବାବୁ, ମୁଁ ଆପଣ କେମିତି ବୁଝେଇବି? ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ। ସେ ଯାହା ବି ଯାଉ, ବାସ୍ ଥରେ ତମ ମୁହଁ ଦେଖିବା ପାଇଁ ଚାହେଁ। ବିଶ୍ୱାସ କର, ବାପା ମାଆର ଯେଉଁ ସୌଭାଗ୍ୟ ତମେ ଆମକୁ ଦେଇଛ, ମୁହଁ ନ ଦେଖି କ'ଣ କଷ୍ଟ ହବ? ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅବସର